ଘର ଗୋଟିଏ, କାନ୍ଥ ଗୋଟିଏ, କିନ୍ତୁ ଚାରି ଚାରିଟି ବିଜୁ ପକ୍କା ଘରର ଲୋକ। ଚୋରି ତ ଚୋରି, ଚୋରି ଉପରେ ସିନା ଜୋରି, ଅର୍ଥାତ୍ ଏଠି ଚଞ୍ଚକତାର ସବୁ ସୀମା ଦେଇଛନ୍ତି ସରକାରୀ ବାବୁ। ପିସି ପାଇଁ ପ୍ରିୟାପିତ୍ର ସବୁ ସରହଦକୁ ପାର କରିଛନ୍ତି ଲାଞ୍ଚୁଆ ବାବୁ। ଏ ଚିତ୍ର ହେଉଛି ମୟୂରଭଞ୍ଜ କପ୍ତିପଦା ବ୍ଲକ ନାବରା ଗାଁର। କାନ୍ଥରେ 1, 2, 3, 4 ଏମିତି ଲେଖା ହୋଇ ଲାଗିଛି ବିଜୁ ପକ୍କା ଘରର ଲୋଗୋ। ହେଲେ ଏଥିରେ ହିତାଧିକାରୀଙ୍କର ନାଁ କିନ୍ତୁ ଲେଖିନାହାନ୍ତି ସରକାରୀ ବାବୁ। ଏ ଚିତ୍ର ଦେଖି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଗରିବଙ୍କ ପାଇଁ ଆସୁଥିବା ପକ୍କା ଘରରୁ ଗୋଟିଏ ଲୋକ କେମିତି ଚାରିଟି ହାତେଇଲେ? ଗୋଟିଏ ଲୋକକୁ ଚାରି ଚାରିଟି ଘର ଦେଇଛନ୍ତି, ଗୋଟିଏ ଲୋକ ଚାରି ଚାରିଟି ଆବାସ ଘର ନେଇ କିଭଳି ଭାବରେ ଘର କରିଛି, ଇଏ ହେଉଛି ତାର ବାସ୍ତବ ଚିତ୍ର। ପିସି ପାଇଁ ସବୁ ସମ୍ଭବ, ଏକଥାକୁ ଏଠି ପ୍ରମାଣିତ କରିଛନ୍ତି ନାବରା ଗାଁର ସାଗର ହୋ। ଚାରିଟି ବିଜୁ ପକ୍କା ଘର ହାତେଇଥିବା ସାଗର ସ୍ଥାନୀୟ ଅଞ୍ଚଳର କୁଜି ନେତା। ଏବେ ଆସନ୍ତୁ ଦେଖିବା ପକ୍କା ଘର ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରିଥିବା ଗରିବଙ୍କ ଦୁଃଖ। ଶ୍ୟାମାଖୁଣ୍ଟା ବ୍ଲକର ଅସ୍ତିଆ ଗାଁରେ ରହୁଥିବା ବୁଧୁରାମ, ରବି, କରୁଣା ଓ କମଳାଙ୍କ ଘରକୁ ଦେଖନ୍ତୁ। ଚାଳ ଛପର ଘର ଉପରେ ପଲିଥିନ୍ ଟଣା ହୋଇଛି। ପକ୍କା ଘର ପାଇଁ ଆବେଦନ କରି ଏମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିଛନ୍ତି, ହେଲେ ହାତଗୁଞ୍ଜା ଦେଇପାରୁନାହାନ୍ତି ବୋଲି ଘର ମିଳୁନାହିଁ। ଘର ତ ଆଜ୍ଞା ମିଳୁନି, ଏତେ ଦରଖାସ୍ତ ଦିଆହେଉଛି ହେଲେ ବି ମିଳୁନି। ବିଡ଼ିଏ ପାଖ ଯାଉଛି କି ତହସିଲଦାର ଅଫିସକୁ ଯାଉଛି, କୌଣସି ମିଳୁନି। ସମସ୍ତ କାର ଘର ମିଳୁଛି, ଆମର ପାଖରେ ମିଳୁନି। ଆଜି କି 80 ବର୍ଷ ହେଇଗଲାଣି ଏଠି ରହିଛି, ଏଇ ଚାଳ ଘର ଏଇ ପଲିଥିନ୍ ରହିକି ଅଛି। ଆମେ ଦରଖାସ୍ତ ଦେଲି, ଲେଖା କରାଇଲେ, କେହି ବି ଦେଉନାହାନ୍ତି ଆମକୁ, ଯାହାର ଅଛି ତାଙ୍କ ଦେଉଛନ୍ତି, ହେଲେ ଆମର ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବହୁତ ଥର ଆପ୍ଲାଏ କଲି, 5-6 ଥର, କିନ୍ତୁ ମୋତେ ଏବେ ପର୍ଯ୍ୟନ୍ତ ଏବେ ଯାକି ମିଳିନି। ଦୁଇ ଜଣ ଯାକ ଶିକ୍ଷିତ, କିନ୍ତୁ ଆମେ ଲେବର ଖଟୁଛୁ, ହେଲା, ବେକାରିଆ ଅଛୁ ଦୁଇ ଜଣ ଯାକ, ଆଉ ସେମିତି ଚଳୁଛୁ। ଯାହାର ଅଛି ତାକୁ ଫେର ଆହୁରି ଡବଲ ଡବଲ ଦେଉଛନ୍ତି, କିନ୍ତୁ ଏ ଲୋକର ଏ ମଣିଷର ଆସୁନି, ଥରେ ବି ଆସୁନି। ଫେଜ ବାଇ ଫେଜ ଆସିବ କହୁଛନ୍ତି, ଦେଖିଲା ବେଳକୁ ଆସୁନି। ପଞ୍ଚାୟତ ନିର୍ବାଚନରେ ପକ୍କା ଘର ଲୋକଙ୍କ ପାଇଁ ଏକ ପ୍ରମୁଖ ପ୍ରସଙ୍ଗ। ହେଲେ ଏମିତି ବି ଗାଁ ଅଛି ଯେଉଁ ଗାଁର ଜଣେ ବି ପକ୍କା ଘର ଖଣ୍ଡେ ପାଇନାହାନ୍ତି। ଗାଁ ନାଁ କିନ୍ତୁ ଇନ୍ଦିରା ଆବାସ, ହେଲେ ଆବାସ ଏଠି ଲୋକଙ୍କ ପାଇଁ ସ୍ୱପ୍ନ। ଗାଁରେ ଥିବା 35 ପରିବାର କାହା ମୁଣ୍ଡ ଉପରେ ବି ପକ୍କା ଛାତଟିଏ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମର ପାତ୍ରପୁରର ଏ ଚିତ୍ର ଦେଖି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ପକ୍କା ଘର ତାହେଲେ କାହା ପାଇଁ? ଶୁଣନ୍ତୁ ଗାଁର ଲୋକେ ଆବାସକୁ ନେଇ କ'ଣ କହୁଛନ୍ତି। ପୂର୍ବରୁ ବାହାରି ଆସିଛୁ ଇନ୍ଦିରା ଆବାସରେ, ସରପଞ୍ଚକୁ ଆଗର ସରପଞ୍ଚ ଘର ଦେଇଥିଲା 25 ଘର, 25 ଘରରେ କେତେ 35 ଘର ହେଇଛୁ ଆମେ। ଆମର ବାସ ନାହିଁ ଏଇ କଡ଼ି, କିଏ ଅନଉନ୍ନତି, ଆମର ଗୋଟେ ପାଇପୁ, ଆମର ଘର ଦୁଆର ଭଗା, ଆମେ ଯେଉଁ ଅସୁବିଧାରେ ଚଳୁଛୁ ସେଟା ଭଗବାନ ଜାଣିବ। 5 ବର୍ଷ ଥରେ ଭୋଟ ପାଇଁ ପଳେଇ ଆସୁଛନ୍ତି, କିନ୍ତୁ ଅନୁମତି କିଛି କରା ହେଉନି। ଏ ଭଗା ଦଦରା ଘରରେ ଆମର ଯେମିତି 20 ପିଲା ପାଣି ଛୋଟ ଛୋଟ ପିଲାମାନଙ୍କୁ ଧରିକିରି ଆମେ ଯେମିତି ଅସୁବିଧାରେ ଚଳୁଛୁ, ସେଇଠି ଆମର କିଏ ଗୁହାରି ଶୁଣୁନାହାନ୍ତି। ଆମକୁ ଘର ଦରକାର, ଆଉ ସାଇ ରୋଡ଼ ଦରକାର, ନଦୀ ୱାଲ୍ ଦରକାର, ଆମକୁ କିଛି ନାହିଁ ଆଜ୍ଞା। ପାଇପ୍ ଗୋଟେ ଅଛି, ପାଇପ୍ ବି ହେଲେ ନାହିଁ, ଏଡ଼େ ବଡ଼ ସାହିରେ ଗୋଟେ ପାଇପ୍। ସରକାରଙ୍କ ସ୍ଲୋଗାନ ଥିଲା, ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘର। ଏ ସ୍ଲୋଗାନ କେବଳ ସ୍ଲୋଗାନରେ ସୀମିତ ରହିଥିବା ବେଳେ ଥିଲାବାଲାଙ୍କୁ ଘର ମିଳୁଥିବାରୁ ଗରିବଙ୍କ ପକ୍କା ଘର ସ୍ୱପ୍ନ ସ୍ୱପ୍ନ ହୋଇ ରହିଯାଇଛି। ବାରିପଦାରୁ ରଞ୍ଜନ ଦାସ, ଉଦଳାରୁ ସନ୍ତୋଷ ବାଛିନୀ, ଚିକିଟିରୁ ରାଜେଶ ରଣାଙ୍କ ସହ କପ୍ତିପଦାରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।